ଯୋଜନା ବାଟବଣା। ପରିଣତ ବୟସରେ ଖୋଲା ଆକାଶ ଛିଣ୍ଡା ପଲିଥିନ ତଳେ ଦିନ କାଟୁଛନ୍ତି ଅସହାୟ ବୃଦ୍ଧା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ରଣଝାଲି ପଞ୍ଚାୟତ କେଶପୁର ଗାଁର ସରସ୍ୱତୀ ନାୟକ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବାର ବର୍ଷ ହେଲା ଏହି ଭଙ୍ଗା ଦଦରା ପଲିଥିନ ଘରେ ନିଜ ଦିବ୍ୟାଙ୍ଗ ପୁଅକୁ ନେଇ ଜୀବନ ବିତାଉଛନ୍ତି। ଏହାରି ଭିତରେ ରହଣି, ଏହାରି ଭିତରେ ଚଳଣି। ସାନ ପୁଅ ଗାଈ ଚରାଏ, ଆଉ ବଡ଼ ପୁଅ ମାସକୁ ଥରେ ଆସୁଥିବା ସରକାରୀ ଚାଉଳ ବାଣ୍ଟିବାକୁ ମୂଲିଆ ଭାବେ ଯାଏ। ଏଥିରୁ ଯାହା ଆଣନ୍ତି ସେଥିରେ ପରିବାର ଚଳେ। ସାନ ପୁଅର ଚିକିତ୍ସା ଏବଂ ଋଣ ଭାର ଯୋଗୁଁ ଗ୍ରାମରେ ଥିବା ଏକମାତ୍ର ଘରକୁ ବିକ୍ରି କରିଦେଲେ ସରସ୍ୱତୀ। ଆଉ ସେହିଦିନଠାରୁ ତାରାତାରିଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏହି ଆମ୍ବ ଗଛ ମୂଳେ ଛୋଟିଆ କୁଡ଼ିଆଟେ କରି ରହିଆସୁଛନ୍ତି। ସରକାରୀ ସହାୟତା କହିଲେ ଏଇ ମାତ୍ର ସରକାରୀ ଚାଉଳ। କହିଲି 2000 ତ ନଅରୁ ଆଗରେ ଏଇଠି ଅଛି ଅଛି, ଆଉ 2008 ସ୍ୱାମୀ ମଲି 2009 ତ ଏଇଠି ରହିଛି। ଆଉ କେଉଁ ପୁଅ ପୁଅଟା ତ ଗାଈ ଯାଉଛି, ସେ ପୁଅଟା ତ ଗଲା ପଞ୍ଚାୟତ ଯେଉଁ ଚାଉଳ ଦେହ ଯାଉଛି ସେତିକି, ଆଉ ଖଟିଆ ନକୁ କୁଆଡ଼େ ନାହିଁ, ଆଉ ରୋଜଗାର କୁଆଡ଼ୁ ନାହିଁ, ମୁଁ ତ କୁଆଡ଼େ ଯାଇପାରୁନି। ଏବେ ନାହିଁ ଯେବେ ନାହିଁ ଯେ ମୁଁ ତ ଆଗରୁ କୁଆଡ଼େ ଯିବାର ନାହିଁ, ଆଉ ଏବେ ଏଇ ଟାଇମ୍ରେ ଆଉ କୁଆଡ଼େ ଯିବି। ବର୍ଷା ହେଲେ ଏମିତି ରହୁଛୁ, ବନ୍ୟା ବାତ୍ୟା ବେଶୀ ହେଲେ ପଳେଇ ଯାଉଛୁ। ଏବେ ଦୁଇ ଯୋଜନା ଦୁଇ ବର୍ଷ ହେଲା ପଞ୍ଚାୟତ ଆଡ଼େ ପଳେଇ ଯାଉଛୁ, ବନ୍ୟା ବାତ୍ୟା ବେଶୀ ଯଦି ହେଲା ବେଲେ ଆମେ ଆଉ କାହା ଜଣୁ ଆଜ୍ଞା, ଖାଲି ସେ ସରପଞ୍ଚ କହୁ ଆମର କିଏ ହେଲେ ଶୁଣୁନ ଦୁଃଖ ଶୁଭ, ଆମେ ଭୋଟ୍ ଦେଉନୁ କି ତାଙ୍କ ଦିଆ କହୁଛି ବାଧା କଥା, ଆମେ କ'ଣ ଭୋଟ୍ ଦେଉନୁ କି? ଆଉ ଯାହା ଘରେ କୁଆଳିଆ ଅଛନ୍ତି ସେମାନଙ୍କୁ ତମେ ସବୁ ସାହାଯ୍ୟ କରୁଛ, ଆମର କିଏ କହିବା ପାଇଁ ନାହିଁ, ମୋ ପିଲାମାନେ ଛୋଟ ଛୋଟ ସେମାନଙ୍କୁ ମୁଁ ଦବାରୁ କିଛି କାହାକୁ କିଏ କହୁନାହାନ୍ତି ହେଲେ ମୋତେ କିଏ ହେଲେ ସାହାଯ୍ୟ ନାହିଁ ହେଲେ ଖାଲି ସରପଞ୍ଚ ନୁହଁ ମୁଁ କହୁଛି, ଆଉ କାହାକୁ ହେଲେ ତ ତାଙ୍କେ ଆଉ କାହାକୁ କହିବି। ଆମେ ରହୁଛୁ ଏଇଠି 10-12 ହେଲା, ଆମର ବାପା ମରିଗଲା, ଆଉ ଭାବୁଛୁ ବୋଲା ବାପା ମରିଗଲା, ଆମର ଘର ଦ୍ୱାରା ନାହିଁ, ସବୁ ବିକି ଦେଇଛୁ, ଆମେ ଅବସ୍ଥାରେ ପଡ଼ୁଛୁ। ଆମ କେଉଁ ସରକାର ଫରକାର କିଛି ଗୁହାରି ବୁଝୁନାହାନ୍ତି ଆଜ୍ଞା। ମୁଁ ଗାଈ ଚରଉଛି, ଆଉ ମା ଅଛି, ଆଉ ସାନ ଭାଇଟା ଅଛି ମୋ ତୁଲରେ। ଆଉ ଖରାଦିନେ ଜେଣେ ତେଣେ ଚଳି ଯାଉଥିବା ବେଳେ ବର୍ଷା ଦିନ ଆସିଲେ ଅବସ୍ଥା କହିଲେ ନ ସରି। ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କେହି ଟିକେ ଦୁଃଖ ଶୁଣିଲେ ନାହିଁ। ତେଣୁ ଯଥାଶୀଘ୍ର ସରକାର ଘର ଖଣ୍ଡିକ ଯୋଗାଇଦେଲେ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୁରୁଷୋତ୍ତମପୁର ବିଡିଓ କହିଛନ୍ତି ଘଟଣା ଆମ ନଜରକୁ ଆସିଛି, ସ୍ଥିତି ଅନୁଧ୍ୟାନ କଲାପରେ ସହାୟତା ସହ ଘର ଯୋଗାଇ ଦିଆଯିବ। ପଳାଇରେ ତୋଟାରେ କୁଶା ଘର ଏଇଠି ଜାଗା ଟିକେ ଦେଲା, ଆଉ ମାଲେ ଗଛ ପତ୍ର ଟିକେ ଜାଗା ରଖା କରୁଛ, ଆଉ ଏଠି ତୁଥା କ'ଣ ଖାଲି ଆସିଲେ ଆମ୍ବ ଦୀପୁଞ୍ଜା କ'ଣ ବର୍ଷ ଥରେ ଆସିବ, ନହେଲେ ନାହିଁ ଗୋଟେ ପୋଡ଼ି କଣାଟା ଅବାଗ୍ୟଟା ଦେବେ ଗଲା, ଆଉ ସେ ବୁଢ଼ୀ ପଞ୍ଚାୟତ ଭିତରୁ ଖାଲି କ'ଣ ଚାଉଳ ଯେଉଁ କ'ଣଟା ମିଳୁଛି ସେତିକି ଆଗା, ଆଉ କୌଣସି କିଛି ମିଳୁନି। ସେ ବୁଢ଼ୀ ଇଣ୍ଡିଆ ରହିଛନ୍ତି ଆଉ କ'ଣ କରିବା, ଆପଣଙ୍କର ସାହାଯ୍ୟ ଯଦି ହେଇଥାନ୍ତା ସରକାର ତରଫରୁ ସେଇଟା ଉପକୃତ ହେଇଥା। ଆମେ ଦେଖି ଆସୁଛୁ 10-15 ବର୍ଷ ହେଲା ରହୁଛି ଏଇଠି ପାଲ ପକେଇକିରି ରହୁଛି ବର୍ଷା ସିଜନ୍ରେ, ଆଉ ସରକାର ତରଫରୁ କିଛି ତାକୁ ଦିଆ ନିଆ କିଛି କରୁନାହାନ୍ତି। ଆଉ ତାଙ୍କ ତ ଆଜ୍ଞା ଚଳୁଣି ହେଲେ ଦେଖୁଛୁ ଦିନ୍ଦି, ତାଙ୍କେ କେତେ ଥର ଏମିତି କହିଲେଣି ବି କିଛି ତାଙ୍କ ଦି ମିଳୁନାହିଁ। କେବେ ସରସ୍ୱତୀଙ୍କୁ ଘର ମିଳିବ ତାହା ଉପରେ ସମସ୍ତଙ୍କ ନଜର। କଥା ଅଛି ଭଗବାନ କେ ଭରସେ ମତ ପଟକ, କିଆ ପତା ଭଗବାନ ଆଉ କେ ଭରସେ ବେଠେଉ। ଏମିତି କିଛି ଭଗବାନ ଭରସାରେ ନ ବସି ଅଭାଗିନୀ ସରସ୍ୱତୀ ନିଜ ପ୍ରୟାସରେ ଗୋଟିଏ କୁଡ଼ିଆ କରି ଦୀର୍ଘ 9 ବର୍ଷ ହେଲା ଏମିତି ଜୀବନ କାଟୁଛନ୍ତି। ଆଶା ରଖିଛନ୍ତି କେବେ ନା କେବେ ସରକାର ତାଙ୍କ କଷ୍ଟ ଦୁଃଖ ବୁଝିବେ ଆଉ ତାଙ୍କୁ ଘରଟିଏ ପ୍ରଦାନ କରିବେ। ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।